ନିର୍ଦ୍ଦିଷ୍ଟ ଅଭିଯୋଗ ଉପରେ ଆମ ପାଖରେ ଆମେ ମାମଲା ରୁଜୁ କରିଛୁ ଏବଂ ତାକୁ ତଦନ୍ତ କରାଯାଉଛି। ତଦନ୍ତ ସଠିକ୍ ରାସ୍ତାରେ କରାଯାଉଛି ଏବଂ ନ୍ୟାୟୋଚିତ ଭାବରେ ତଦନ୍ତ ସରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ଭାବରେ ନିଆଯିବ। ଯେଉଁମାନେ ସବୁ ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ସମ୍ପୃକ୍ତ ଥିବେ ଯଦି ପ୍ରମାଣିତ ହେବ ଆଇନ ଦ୍ୱାରା ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ। ଯେଉଁ ଅଭିଯୋଗ ଆସିଛି ମହିଳା ପୋଲିସ ସେ ବାବଦରେ ମଧ୍ୟ ଆମେ ଇନକ୍ୱାରି କରିବୁ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆହେବ।